ଏଇଟା ହଉଛି ସୀତାକୁଣ୍ଡ ମାନେ ଯେତେବେଳେ ରାମଚନ୍ଦ୍ର ବନବାସ ଥିଲେ ସେତେବେଳେ ସୀତାଙ୍କ ମା ଏଠି ତାଙ୍କର ଜଳ ଦରକାର ଏକାଦଶୀ ତିଥି ପଡିଥିବା କୁହ ମୁଁ କୁହ ଟିକେ ଏକାଦଶୀ ତିଥି ପଡିଥିବାରୁ ଦେବର ଲକ୍ଷ୍ମଣଙ୍କୁ କହିଲେ ସ୍ନାନ କରିବା ପାଇଁ ଏଟା ଦେବର କୁଣ୍ଡ ବୁଝିଲ ନା। ଲକ୍ଷ୍ମଣ ଏଇଠି ଆଜ୍ଞା ଦେଖିଲୁ ଏଇ ଆମର ରାମଚନ୍ଦ୍ର ଶିରପୁନରେ ତୀର ମୁନରେ ଏକ କୁଣ୍ଡ ତିଆରି କରିଥିଲେ। ମାତା ଜାନକୀ ଏଠି ସ୍ନାନ କରି ବନବାସ ଗମନ କରିଥିଲେ। ଏ କଣ କହୁଛନ୍ତି ଆମେ ତ ଏତେ ମାତ୍ରାରେ ଜାଣିନାହୁଁ। ଏ ଆମର ମଉସା ଜଣେ ବହୁତ କିଛି ଜାଣିଛନ୍ତି। ଆପଣ ତାଙ୍କୁ ପଚାରିବେ ଆମର କାହିଁକି ଏତେ କୁଣ୍ଡ କାହିଁକି ଏତେ ଫେମସ ବୋଲି ସେ ନିଶ୍ଚୟ କହିବେ। ଆଉ ପଚାରୁଛି ତାଙ୍କୁ ସେ ଭାଇ ମଉସା ଆମର କୁହନ୍ତୁ ମଉସା ଏଠି କାହିଁକି ସୀତାକୁଣ୍ଡ ହେଇଥିଲା ଏଇଠି କାହିଁକି ସ୍ନାନ ଆଜି କରୁଛନ୍ତି ଆଜି କଣ ଆଜି ଟିକେ କିଛି କୁହନ୍ତୁ। ତ୍ରେତା ଯୁଗର କଥା ଆଜ୍ଞା ଇଏ ତ୍ରେତା ଯୁଗର ପ୍ରଭୁ ରାମଚନ୍ଦ୍ର ଦେବର ଲକ୍ଷ୍ମଣ ମା ଜାନକୀ ବନବାସ କରୁଥିବାର ଏକାଦଶୀ ତିଥି ପଡିଥିବାରୁ ଏଠି ଆଜ୍ଞା ଏଠି ଭୀମଙ୍କର ଏଠି ଅଛି ତୀର ଏଇଟା ୟାର ନାମ ଆଜ୍ଞା ହଉଛି ଭୈମ ଏକାଦଶୀ। ଆଉ ଏକାଦଶୀ ପଡିଥିବାରୁ ମାତା ଜାନକୀ ଏକାଦଶୀ କରିବା ପାଇଁ ଲକ୍ଷ୍ମଣ କହିବାରୁ ଲକ୍ଷ୍ମଣ ତୀର ମୁନରେ ଏକ କୁଣ୍ଡ ତିଆରି କରିଥିଲେ। ସେଇ କୁଣ୍ଡରେ ମା ଜାନକୀ ଏବଂ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସ୍ନାନ କରି ବନଯାତ୍ରା କରିଥିଲେ। ବିରଞ୍ଜି ନାରାୟଣଙ୍କୁ ଦର୍ଶନ କରି ସେମାନେ ଏଠି ସ୍ଥାନ ତ୍ୟାଗ କରିଥିଲେ। ତେଣୁ ସେଇଦିନଠୁ ଆଜ୍ଞା ସୀତାକୁଣ୍ଡ ବା ଦେବର କୁଣ୍ଡ ନାମରେ ଇଏ ପରିଚିତ। ବହୁତ ସାରା ଶ୍ରଦ୍ଧାଳୁ ଆସନ୍ତି ବହୁତ ଏରିଆରୁ ଏଠି ପାଖପାଖ ଯେତିକି ଅଛନ୍ତି ବହୁତ ଫେମସ ଏଠି ବହୁତ ବଡ ପୁଣ୍ୟର ଦିନ। ସେଥିପାଇଁ ରାତିରୁ ଉଠି ଆସିକି ଏଠି ସ୍ନାନ କରନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ ଯାହାର ଯେତେ ସମୟ ଯେତେ ସୁବିଧା। କିନ୍ତୁ ଆଜି ଦିନରେ ଯେତେବେଳେ ହେଲେ ଗୋଟେ ବୁଡ ମାରିଲେ ସମସ୍ତେ ଖୁସି ଅନୁଭବ କରିବେ। ସମସ୍ତଙ୍କର ପୁଣ୍ୟ ମାନେ ବଢି ଚାଲିବ ପାପ କ୍ଷୟ ହବାରେ ଆଶଙ୍କା ଆଜି ସମସ୍ତଙ୍କର ଦେଖିପାରୁଥିବେ ଦର୍ଶକ ବନ୍ଧୁ ଆମର ଯେତିକି ମୋ ଫ୍ରେଣ୍ଡସ୍ ଅଛନ୍ତି ସମସ୍ତେ ବି ଦେଖୁଥିବେ। ଏଇ ସମସ୍ତେ ଆଜି ମଧ୍ୟ ମଉସା ଜଣଙ୍କ କଣ କହିଲେ ଆପଣ ବି ଧ୍ୟାନ ଦେଇକି ଶୁଣୁଥିବେ। ଏଠି ସେଥିପାଇଁ ଜାଗାଟା ତୀର୍ଥ ସ୍ଥାନ ସେଥିପାଇଁ ଆମର ଏଠି ବହୁତ ସାରା ଲୋକ